ଲଗାବେ ଧର ଏଇଟା ଧରିବୁ ନା ବଜେଇବେନି ଏ ଓନିଟାକୁ ଧରିକି ପଳେଇବି ମୁଁ। ଭାଇରେ ବହୁତ ବଢ଼ିଆ କାମ କରିଛୁ। ତୋର ଏଇ କାମ ପାଇଁ ନୁହେଁ ନା ଓଡ଼ିଶା ସରକାର ତୋତେ ପୁରସ୍କାର ଦେବା କଥା। ଆଉ ତୋ ବାପା ମା ପୁରା ମୁଣ୍ଡ ଟେକିକି ରାସ୍ତାରେ ଚାଲିବେ। ଚଉଡ଼ା କରିଦେଇଛୁ ବାପା ମାଙ୍କର। ତୋତେ ଟିକେ ଖରାପ ଲାଗୁନି ବେ? ଯଦି କିଛି କରିବାର ଅଛି ନିଜ ଭଉଣୀ ସହିତ କରୁନୁ। ମଦ ଦେ, ସିଗାରେଟ୍ ଦେ, ଗଞ୍ଜେଇ ଦେ, କେହି କିଛି କହିବାର ନାହିଁ। ପଦେ ଟିକେ ପାଟି ଖୋଲିବାର ନାହିଁ। ପର ଭଉଣୀମାନଙ୍କ ସହିତ କରୁଛୁ ଭଲ ପାଇବା। ୟାକୁ କାଳେ ଭଲ ପାଇବା କୁହାଯାଏ। କାଳେ ଏ ଝିଅ କାଳେ ୟାକୁ ଛାଡ଼ିକି ମାନେ ୟାକୁ ଛାଡ଼ିକି ଆଉ କାହା ଭଲ ପାଇଲା ବୋଲି ଇଏ ମାନେ ବଦଳା ନେବାର ଏ ଷ୍ଟାଇଲ୍ ପାଇଯାଇଛି। ଆଉ ସେ ଝିଅକୁ ବି ମୁଁ କହୁଛି ସାର୍ଟ ଚେଞ୍ଜ କଲାବେଳେ ଟୁକା ଚେଞ୍ଜ କରୁଛ। ତମମାନଙ୍କ ସହିତ ଏଇଭଳିଆ ହେବ ନା କାହା ସହିତ ହେବ? ବଟ୍ ଟିକେ ମାନେ କ'ଣ କହିବେ ଟିକେ ବି ଡର ଭୟ ସେ ଝିଅକୁ ନାହିଁ। ଏକା ସେ ଟୁକାଙ୍କ ସହିତ ଚାଲିଗଲା। ସେ ଏ ଝିଅରେ ବି ଏ ଯେଉଁ ଭିଡ଼ିଓଟା ଝିଅ ଘର ଦେଖିଲା ପରେ ବି ତାଙ୍କର ବି ଚଉଡ଼ା ହେଇଯିବ ପୁରା ରାସ୍ତାର ମୁଣ୍ଡ ଟେକି ବାଟ ଚାଲିବେ। ତୁମମାନେ ଟିକେ ଖରାପ ଲାଗୁନି? ହେଁ